ପବିତ୍ର ରତ୍ନ ଭଣ୍ଡାରର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ଯାହା ଅଛି ତାହା ଭିତର ରତ୍ନ ଭଣ୍ଡାରରୁ ଘୁଞ୍ଚା ଯାଇ ଆମର ଯେଉଁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନ ଭଣ୍ଡାର ଭାବରେ ବ୍ୟବହାର କରାଯିବ ସେଠି ରଖାଯିବ। ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଏବଂ ଆମେ ଦେଖିଲୁ ଯେ ବାହାର ରତ୍ନଭଣ୍ଡାରର ସବୁ ବର୍ତ୍ତମାନ ଆଲମାରୀ ପୁରୁଣା ଆଲମାରୀ ସବୁ ଘୁଞ୍ଚା ହେଇକି ବାହାରକୁ ନିଆ ହେଇଛି, ସଫାସଫି ହେଇଯାଇଛି। ଭିତର ଭଣ୍ଡାରରେ ଯେଉଁ ଆଲମାରୀ ଯେମିତି ଆଗରୁ ଅଛି ଆଲମାରୀ ସିନ୍ଦୁକ ସେଗୁଡ଼ାକ ସେଇଭଳିଆ ଅଛି। ଏବଂ ଯେଉଁଠି ରଖାହେବ ବାହାର ଭଣ୍ଡାର ସାମଗ୍ରୀ ସବୁ ଆମର ଚାଙ୍ଗଡ଼ା ଘର ଆଉ ଫୁଲ ଘରେ ରଖା ହେଇସାରିଛି, ତାକୁ ବି ଆମେ ଦେଖିଲୁ। ତାକୁ ଷ୍ଟ୍ରଙ୍ଗରୁମ୍ ଭାବରେ ତା'ର ସିକ୍ୟୁର ଡୋର୍ ସିଷ୍ଟମ୍ ରଖାଯାଇଛି ଏବଂ CCTV ମଧ୍ୟ ଇନଷ୍ଟଲ୍ କରାହେଇଛି ଫର୍ ରାଉଣ୍ଡ ଦ କ୍ଲକ୍ ମନିଟରିଂ। ତେଣୁ ବାହାର ଭଣ୍ଡାର ସବୁ ଜିନିଷ ଯେଉଁଟାକି ବିଭିନ୍ନ ପର୍ବରେ ବାହାରୁଛି, ଯେମିତି ଗତକାଲି ଆମର ସୁନା ବେଶରେ ବାହାରିଥିଲା, ସେସବୁ ବାହାର ଭଣ୍ଡାରରେ ରଖାଯାଇଛି। ଆଉ ଭିତର ଭଣ୍ଡାର ସାମଗ୍ରୀ ଯେଉଁଟା ବର୍ତ୍ତମାନ ଖଟସେଜ ଘରେ ରଖାଯିବ ତାକୁ ବି ଆମେ ଅନୁଧ୍ୟାନ କଲୁ। ସବୁ ଉତ୍ତମ ଭାବରେ ହାଇ ସିକ୍ୟୁରିଟି ସିଷ୍ଟମ୍ ଆଉ ସ୍ପେଶାଲ ସିକ୍ୟୁର କବାଟ ସବୁ ସେଠିରେ ଲଗାହେଇଛି ଖଟସେଜ ଘରେ। ଆଉ ପୂର୍ବ ପ୍ରଥା ଅନୁସାରେ ଆଜି ସେଠାରେ ସମସ୍ତ ଗହଣା ଏବଂ ମୂଲ୍ୟବାନ ସାମଗ୍ରୀ ଖଟସେଜ ଘରେ ରଖା ହେଇସାରିଲା ପରେ ସେ କବାଟକୁ ସେ ଖଟସେଜ ଘର ଆଇରନ୍ କବାଟକୁ ଲକ୍ କରାଯିବ, ସିଲ୍ କରାଯିବ ଏବଂ ତାର ଚାବି ଆମର ଯେଉଁ ଜଗନ୍ନାଥ ଟେମ୍ପଲ୍ ରୁଲ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ମୁଖ୍ୟ ପ୍ରଶାସକ ଦାଖଲ କରିବେ।